ମାନେ ମୋ ସ୍ୱାମୀ ଆଜି କୋବି ପକୁଡ଼ି ଛାଣୁଛନ୍ତି ବଡ଼ ବଡ଼ କରିକି। ଆଉ ଏନେ ପିଆଜ ପକେଇଛ ନା? ହୁଁ। ଏଇ ଦେଖନ୍ତୁ, ମୋ ସ୍ୱାମୀ ଏଇ ସେ କୋବି ପକୁଡ଼ି ଛାଣୁଛନ୍ତି। ମୋତେ ଆଜି ସନ୍ଧ୍ୟାରେ ଖାଇବା ପାଇଁ ଇଚ୍ଛା ହେଲା। ମୁଁ କହିଲି କି ମୁଁ ମୋ ପାଇଁ ପକୁଡ଼ି କିଣି ଆଣ, ମୁଁ ଖାଇବି। ସେ କହିଲେ, ନାଇଁ ନାଇଁ, ମୁଁ ନିଜେ ବନେଇକି ଦେମି। ମୋର ଗୋଟେ ବୋଲି ସ୍ତ୍ରୀ ନା, ତାକୁ ହେଲେ ବନେଇକି ଦେମି। ଦେଇକି ଏବେ କରୁଛନ୍ତି। ଆଉ ପକୁଡ଼ି, ଆଉ କ'ଣ କରିଛ ଖାଇବା ପାଇଁ? ପକୁଡ଼ି ଆଉ ପାମ୍ପଡ଼। ଏଇ ପକୁଡ଼ି, ପାମ୍ପଡ଼ ଛାଣିବେ। ଆଉ ହେଲା, ଯାହା ହଉ, ଗୋଟେ ବୋଲି ସ୍ତ୍ରୀ ନା, ସେ ବହୁତ ଖିଆଲ ନିଅନ୍ତି, ବହୁତ କେୟାର ନିଅନ୍ତି ମୋର। ତିନିଟା କାଟିକି ଆଣିଛି। ଆଉ ଆଜି ମୋତେ ମାର୍କେଟ ନେଇଥିଲେ, ବହୁତ ବୁଲେଇଛନ୍ତି, ଡାବ ଖୋଇଛନ୍ତି ଆଉ କହିଲେ ଯାହା ଇଚ୍ଛା ଖା। ମୁଁ କହିଲି ମୁଁ ଖାଇବି, ମୋତେ ଖାଇବାର ଇଚ୍ଛା ନଥିଲା। ଆଉ ତ ମୁଁ ଫାଲୁଦା, ମୁଁ ଆଉ ଫାଲୁଦା। ଖାଇଲିନି। ଆଉ ହେଲା, ସନ୍ଧ୍ୟାରେ କହିଲେ କ'ଣ ଖାଇବୁ? ମୁଁ କହିଲି କି ପକୁଡ଼ି ଖାଇବା ପାଇଁ। ମୁଁ କହିଲି, କିଣି ଆଣ। ନା ନାଇଁ, ମୁଁ ବନେଇକି ଦେବି। କୋବିରେ ପକୁଡ଼ି ବନଉଛନ୍ତି। ସେ ଦେଖନ୍ତୁ। ବାହାରୁ ଆଣିବୁ, ସେ ଫାଲତୁ ତେଲ, ପୋଡ଼ା ତେଲ ଛାଙ୍କିବେ। ଆପଣଙ୍କ ସ୍ୱାମୀ ଯଦି ଏମିତି ବନେଇକି ଦେଉଥିବେ, କମେଣ୍ଟରେ କହିବେ। ବାଏ।